ପିଢ଼ିରେ ଆମେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ଆମେ ବୁଲିକି କାଲି ଦେଖିଲୁ। ଆଜି ସେ ବିଷୟରେ ବିଡ଼ିଓ ମାଷ୍ଟରଙ୍କ ସହିତ କଥାବାର୍ତ୍ତା କଲୁ ଏବଂ ଯେଉଁ ସଂଖ୍ୟାରେ ପଞ୍ଜୀକରଣ ହୋଇଛି ସେହି ସଂଖ୍ୟାରେ ସିଟ୍ ସଂଖ୍ୟା ପ୍ରାୟ ନଥିଲା ସେ ବିଷୟରେ ଆମେ ଆଲୋଚନା କଲୁ ଏବଂ ମୁଁ ବିଡ଼ିଓ ମାଷ୍ଟରଙ୍କୁ ପ୍ରସ୍ତାବ ଦେଲି ଯେ ସବୁ ପଲିଟିକାଲ ପାର୍ଟି ଏବଂ ଏମିନେଣ୍ଟ ପର୍ସନାଲିଟି ରିଟାୟାର୍ଡ଼ ଟିଚର ଏମାନଙ୍କୁ ନେଇ ସମସ୍ତଙ୍କୁ ଗୋଟେ ସାମାଜିକ ସୋସିଆଲ ଇଞ୍ଜିନିୟରିଂ ତିଆରି କରାଯାଉ ଯେଉଁଥିରେ ସମସ୍ତଙ୍କର କିଛି ନା କିଛି ଉପକାର ହୋଇପାରିବ। ସମସ୍ତଙ୍କର ବି ଦାୟିତ୍ୱବୋଧ ଅଛି, ସମସ୍ତଙ୍କ କର୍ତ୍ତବ୍ୟ ଅଛି ଆଉ ସମସ୍ତଙ୍କର ମଧ୍ୟ ଲାଭ ପାଇବାର ଅଧିକ। କିଛି ବିଶେଷ କିଛି ସମସ୍ୟା ନାହିଁ।